ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇନି। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଥିଲେ ହେଁ ପିଲାଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଉଛି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଯଥାସମ୍ଭବ ଗହଳି ଏଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ଚିନ୍ତାର କାରଣ ସାଜିଛି। ଆଜି ଚିହ୍ନଟ ହୋଇଥିବା ମୋଟ 638 ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ଅଛନ୍ତି 93 ଜଣ। କିଛି କିଛି ସ୍ଥାନରେ ସ୍କୁଲ ପିଲା କରୋନା ସଂକ୍ରମିତ ହୋଇଥିବା ଖବର ଆସିଛି। ସ୍କୁଲ ଖୋଲିବା ମାତ୍ରେ ପଶିଛି କରୋନା। ଢେଙ୍କାନାଳ ଓ ବରଗଡ଼ର 2 ସ୍କୁଲରେ 34 ପିଲା ସଂକ୍ରମିତ ଚିହ୍ନଟ ହେବା ପରେ କରୋନା କଟକଣା ପାଇଁ ଆହୁରି କଠୋର ହୋଇଛନ୍ତି ସରକାର। ଏ ସମ୍ପର୍କରେ ସୂଚନା ପାଇଥିବା କଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ଏନେଇ ତଦନ୍ତ ଚାଲିଛି। ଢେଙ୍କାନାଳ ଏସ୍ଡିପିଓଙ୍କ ସହ ଯୋଗାଯୋଗ ରହିଛି। ଷ୍ଟାଟସ୍ ଜାଣିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତେବେ ଯେକୌଣସି ନିଷ୍ପତ୍ତି ହେଲେ ମଧ୍ୟ କୋଭିଡ୍ ଗାଇଡ୍ଲାଇନ୍କୁ ପାଳନ କରାଯିବ। ଯେଉଁ ସ୍କୁଲରେ ପଜିଟିଭ୍ ବାହାରିଛନ୍ତି ଆବଶ୍ୟକ ସ୍ଥଳେ ସେଠାରେ ସ୍କୁଲ ବନ୍ଦ କରିଦିଆଯିବ ବୋଲି କହିଛନ୍ତି ସମୀର ଦାସ। ସେପରି ଶିଶୁଙ୍କ ସଂକ୍ରମଣ ନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ପିଲାଙ୍କ ସଂକ୍ରମଣ ପାଇଁ ପରିବାରକୁ ପରୋକ୍ଷରେ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହାସହ ପିଲାଙ୍କୁ ଥଣ୍ଡା କାଶ ଜ୍ୱର ହୋଇଥିଲେ ନ ଲୁଚାଇ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଅଭିଭାବକ ନ ଜଣାଇଲେ ପରିସ୍ଥିତି ଭୟାନକ ହେବ। ଆବଶ୍ୟକ ହେଲେ ସ୍କୁଲ ବନ୍ଦ ହୋଇଯିବ ବୋଲି ସେ ମତ ରଖିଛନ୍ତି। ସୂଚନାଯୋଗ୍ୟ ଆଜି ରାଜ୍ୟରେ 638 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଂଘରୁଦ୍ଧରୁ 372 ଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 266 ରହିଛନ୍ତି। ସେହିପରି ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅନୁଗୁଳ କଟକ ଖୋର୍ଦ୍ଧାରୁ 2 ଲେଖାଏଁ ପ୍ରାଣ ହରାଇଥିବା ବେଳେ ପୁରୀରୁ ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8062କୁ ବୃଦ୍ଧି ହୋଇଛି। ରିପୋର୍ଟ ଓଡ଼ିଶା ଭଏସ୍ 24।